ଲୋକଙ୍କ ଧାରଣା। ଗୁରୁ ଦିବସରେ ଗୁରୁ ଓ ପୂଜା, ସମାନ କାମକୁ ସମାନ ପାଉଣା ଦାବି। ରାଜ୍ୟରେ ଅବହେଳାର ଶିକାର ହେଉଛନ୍ତି ଶିକ୍ଷକ। ଆଜି ଥିଲା ପବିତ୍ର ଗୁରୁ ଦିବସ। ସ୍କୁଲରେ ଗୁରୁଙ୍କୁ ପୂଜା କରିଥାନ୍ତେ ଛାତ୍ରଛାତ୍ରୀ, କିନ୍ତୁ ରାସ୍ତାରେ ଗୁରୁ, ନ୍ୟାୟ ପାଇଁ ଧାରଣାରେ ଗୁରୁ, ପାଉଣା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆନ୍ଦୋଳନର ରାସ୍ତା ବାଛିଛି ଗୁରୁ। ଏମାନେ ଭୋକେସନାଲ ଶିକ୍ଷାଦାନ କରୁଥିବା ଶିକ୍ଷକ। ଛଅ ବର୍ଷ ହେବ ରାଜ୍ୟରେ ଚାଲିଛି ଭୋକେସନାଲ ଶିକ୍ଷା, କିନ୍ତୁ ଏହି ବିଭାଗରେ କାର୍ଯ୍ୟରତ 2000 ଭୋକେସନାଲ ଟ୍ରେନର୍ସ ମାନଙ୍କ ଦରମା ବୃଦ୍ଧି ହେଉନାହିଁ। ଅନ୍ୟ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ ପରି ଏମାନେ ସମାନ କାମ କରୁଥିଲେ ବି ସମାନ ଦରମା ନ ମିଳିବାରୁ ବାଧ୍ୟ ହୋଇ ଛଅ ଦଫା ଦାବିରେ ଆନ୍ଦୋଳନର ରାସ୍ତା ବାଛିଛନ୍ତି ଗୁରୁ। 2016 ମସିହାରୁ 20,000 ଟଙ୍କା ସେମାନେ ତାଙ୍କ ପାଖରେ ଅଛି, ସେମାନେ ଦେଇପାରିବେ, ତାଙ୍କ ସ୍କୋପରେ ଅଛି, ତାକୁ ମଧ୍ୟ ସେମାନେ ଦେଉନାହାନ୍ତି। ଆଉ ଯେଉଁ ଛଅ ଦଫା ଦାବି ଅଛି, କୌଣସି ଗୋଟିଏ ଦାବି ପୂରଣ ହେଇନି। ବାରମ୍ବାର କହିଲା ପରେ ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ବସିଲୁ। ସରକାର ଆମର ଦାବି ଶୁଣନ୍ତୁ, ଯାହାକି ଆମେ ଯେଉଁ କ୍ୱାଲିଟି ଏଜୁକେସନ୍ ଦେଉଛୁ, ସେ କ୍ୱାଲିଟି ଏଜୁକେସନ୍ କଣ୍ଟିନ୍ୟୁ ହଉ। ତେଣୁ ମୁଁ ଏହା ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆମର ଭୋକେସନାଲ ଭାଇ ଭଉଣୀମାନଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ଅଛି ତାକୁ ସେମାନେ ମାନି ନିଅନ୍ତୁ। କେବଳ ଗୁରୁ ଦିବସ ନୁହେଁ, ଶିକ୍ଷା ବର୍ଷର ଅଧେ ଦିନ ଦାବି ପୂରଣ ପାଇଁ ଗୁରୁଟିଏ ଆସେ ରାସ୍ତାକୁ। କେତେବେଳେ ଗୁରୁ ଆଣ୍ଠେଇକି ପ୍ରତିବାଦ କଲେଣି ତ କେତେବେଳେ ଆମରଣ ଅନଶନ, ପୁଣି କେତେବେଳେ କଳା ବ୍ୟାଚ୍ ପରିଧାନ ତ ଆଉ କେତେବେଳେ ଆଇନ ମାନ୍ୟ। ଶିକ୍ଷାୟତନରେ କମ୍ ବରଂ ଅଧିକ ସମୟ ଆନ୍ଦୋଳନରେ। ତେବେ ପ୍ରଶ୍ନ, କାହିଁକି ଆମ ରାଜ୍ୟର ଗୁରୁଟିଏ ଓହ୍ଲାଉଛି ରାସ୍ତାକୁ? କାହିଁକି ଶିକ୍ଷକଙ୍କ ଦାବି ପୂରଣ କରୁନାହାନ୍ତି ସରକାର? ନଜର ପକାନ୍ତୁ ରାଜ୍ୟର ଶିକ୍ଷକ ନିଯୁକ୍ତିର ବାସ୍ତବତା ଉପରେ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଏ ତଥ୍ୟ କହୁଛି, ବିଭିନ୍ନ ବର୍ଗରେ 54,237 ଶିକ୍ଷକ ପଦ ଖାଲି। ସିଟି ଓ ଟିଇଟି ପରୀକ୍ଷାରେ ପାସ୍ କରିବା ପରେ ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା ଦାବିରେ ରାସ୍ତାକୁ ଓହ୍ଲାଉଛନ୍ତି ଶିକ୍ଷକ। ସପ୍ତମ ବେତନ କମିଶନ ଲାଗୁ ତଥା ଗୁରୁଙ୍କୁ ପ୍ରତାରଣା ପ୍ରତିବାଦରେ ରାଜଧାନୀରେ ବଡ ଆନ୍ଦୋଳନ କରିଥିଲେ ଶିକ୍ଷକ। ମୋଡାଲିଟିରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସରକାର ତାହାକୁ ସମାଧାନ କରିବେ ଆଶା କରୁଛୁ। ଯଦି ତାହା ନ କରନ୍ତି, ତାହେଲେ ଆଗାମୀ ଦିନରେ ବାଧ୍ୟ ହବୁ ଆମେ। ଏଇ ଯେଉଁ ଶୈକ୍ଷିକ ପରିବେଶ ଓଡ଼ିଶାରେ ଫେରି ଆସିଛି, 2 ବର୍ଷ କରୋନା ପରେ ଶିକ୍ଷା ସ୍ୱାଭାବିକ ହେଉଛି, ତାହା ଯଦି ପୁଣି ବିଗିଡ଼େ ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ। ପିଲାମାନଙ୍କୁ ବଳି ପକାଇ ଆପଣ ସରକାରୀ ଅଫିସର ମାନେ ଯେଉଁମାନେ ପଦବୀରେ ଅଛନ୍ତି, ବାହାସ୍ଫୋଟ ମାରି ନିଜର ନିଜର ଯେଉଁ ଇଗୋକୁ ସାଟିସ୍ଫାଏ କରିବାକୁ ଆପଣ ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି, ଏଇଟା କୌଣସି ମତେ ଗ୍ରହଣୀୟ ନୁହେଁ। ଯେଉଁମାନେ ଧାରଣାରେ ବସିଛନ୍ତି ପିଏମ୍ଜିରେ ଧନ୍ଦାମୂଳକ ଶିକ୍ଷକମାନେ ତୁରନ୍ତ ଡାକିକି ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ରାଜ୍ୟରେ 30,377 ପ୍ରାଥମିକ ବିଦ୍ୟାଳୟ, 19,238 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 2,601 ଇଂରାଜୀ ମଧ୍ୟ ବିଦ୍ୟାଳୟ, 10,017 ଉଚ୍ଚ ବିଦ୍ୟାଳୟ ଅଛି। ହେଲେ ଲୋକସଭାରେ ଉପସ୍ଥାପିତ ସ୍କୁଲଗୁଡ଼ିକର ପ୍ରଦର୍ଶନ ଆଧାରିତ ମାପକାଠି ସୂଚୀ ବା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ କହୁଛି 11 ଜିଲ୍ଲାରେ ସ୍ଥିତି ରହିଛି ସଙ୍କୀର୍ଣ୍ଣ। ଉନ୍ନତମାନର ଶ୍ରେଣୀଗୃହ ମାପଦଣ୍ଡ ସହ ଆନୁଷଙ୍ଗିକ ସୁବିଧା, ନିରାପଦ ସ୍କୁଲ, ଶିଶୁ ସୁରକ୍ଷା ଓ କମ୍ପ୍ୟୁଟର ଶିକ୍ଷାରେ 11 ଜିଲ୍ଲାର ପ୍ରଦର୍ଶନ ନୈରାଶ୍ୟଜନକ। ଏବେ ପ୍ରଶ୍ନ, ଶିକ୍ଷାର ମାନରେ ଆମର ନୈରାଶ୍ୟଜନକ ପ୍ରଦର୍ଶନ ଭିତରେ ଗୁରୁଙ୍କ ପ୍ରତି ସରକାରୀ ଅବହେଳାର ଅନ୍ତ କେବେ? ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଉମେଶ ମରାଣଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।